भाई तो चलो खाइबा भाई आज थिला कार कार मैच तो गुजरात आउ कार ଗୋଟେ ଭିଡିଓ କଲିଂ କରି ଚାଲି ଯାଇଥିଲା ମହା ତ ଟିକେ ରାଗ ଅଛି ଜାଣିନି ତ ଦେଖିଲ ମାନେ ମୁଁ କହିଲା ବେଳକୁ ଖାଇବାକୁ ମୁଁ କହିଲି ଭାଇ ରାଗି ଯାଉଛନ୍ତି ଦେଖୁଛ ହେଲା କଣ କହିଲ ସେ ଆଜି ଥିଲା ତ ଲକ୍ଷ୍ନୌ ଆଉ କାର ଗୋଟେ ଥିଲା ଏ ବାଙ୍ଗାଲୋର ପିଲା ଆମର ବାଙ୍ଗାଲୋର ଟକା ଝଗଡ଼ା କରିବାକୁ କହିଦେଇଛି ଆକୁ ତ ତମେ ଜାଣିଥିବ ଆଉ ଖାଇବା ଚାଲନା ନା ମୁଁ କହିନି ସେ ତାଙ୍କର କାଲି ଟିକେ ସିମ୍ଫୋନି ପଳେଇବେ ବୋଲି ସେଥିପାଇଁ ଟିକେ ମାନେ ବହୁତ ମନ ଦୁଃଖ ଲାଷ୍ଟକୁ ମୋ ପ୍ୟାଣ୍ଟ ଦେଲେ ଲାଷ୍ଟକୁ ମୋ ଚଡ଼ି ନେଇକି ଦବ ଭାଇ ତମେ ଜାଣିଥିବ ମୁଁ ଆଉ କଣ କହିବି ଭାଇ ଚାଲନା ଖାଇବା ଭାଇ ଚାଲ ଖାଇବା କାହିଁ ତମ ଭୋକ ହଉ ନାଇଁ ଭାତ ଆମର ଦେଖ ଆଜି ଗୋଟେ ହେଇଛି କଣଟା ଡାଲମା ଭାତ ଆଉ କିଛି ହେଇନି ଯୋଉ ପିଲା ଆମର ଗୋଟେ ଅଛି ରୋଷେଇ କରିଛି ମାନେ କଣ କରିଛି ଦେଖିଲ କଣ କହିବ ଏଇଭଳିଆ ପିଲାଙ୍କୁ ରୋଷେଇ କରିବା ଦେବା କଥା ନା ସେ ପିଲାଟାକୁ ଦେଖିବ କି ସେ ପିଲାଟାକୁ ଏଇ ପିଲାଟା ପ୍ରବଳ ନିଦ ତାକୁ ପ୍ରବଳ ନିଦ ଇଏ ତ ଆମର ଝିଅ ପାଗଳ ଆଉ ନୂଆ ଟକଳି ଗୋଟେ ହେଲେ ପଠାନ୍ତି ଗୋଟେ ଦେଖୁଥିବ କାଲି ସିମ୍ଫୋନି ଯିବେ କାଲି ଜଏନିଂ କରୁଛନ୍ତି ଟାଟସ୍ ଦିଆ ହେଇଛି ମାନେ ପୁରା କାନ୍ଦି ପକେଇଛି ଏମିତି ଅଲଗା ପ୍ରକାର କାନ୍ଦ ଲାଷ୍ଟକୁ କେତେ ମନ ଦୁଃଖ ଦେଖୁଛ ତମେ ଯୋଉଠି ଫାସିଲିଟି ପାଇବେ ସେଇଠି ଗଲାବେଳେ ବେଶୀ ମନ ଦୁଃଖ ହଉଛି ନା ହଁ ମୋ ଭାଇର ତ ଇଏ ମୋ ଭାଇ ଯୋଉ ମୋବାଇଲ ଟିକେ ଟିପୁଥିଲେ ଆଉ କଣ ସେ ଟିପି ପାରିବେ ତାଙ୍କ ମନ ଭାରି ଦୁଃଖ ସେ ସିକ୍ୟୁରିଟି ପଏଣ୍ଟର ମୋବାଇଲଟାକୁ ରଖିଦେଇଛି ଲାଷ୍ଟକୁ ଆଉ କଣ କରିବେ ଚାଲ ନା ଖାଇବା ନା ଭୋକ ହେଇନି ବାଙ୍ଗାଲୋର ଜିତିଛି ବୋଲି ତମେ ଆଜି ଖାଇବନି ମୁଁ କଣ କରିବି ମୁଁ କାହିଁ ବେଳି ଦେଖୁଛ ତମ ଭାଇ ମାନେ ରାଗୁଛନ୍ତି ଦେଖୁଛ ଭାଇ କାନିକି ଛାଟି ଦଉଛନ୍ତି ସାଡେ ଯାଉଛ କୁଆଡେ ଯାଉଛ ଇଆଡେ ଆସ ଇଆଡେ ଆସି କଥାବାର୍ତ୍ତା କର ଚାଲ ଆସ ଆସ ଖାଇବା ମୋ ଭାଇ ଗୋଟେ ଝିଅକୁ ନେଇକି ଯିବେ ପ୍ଲାନିଂ ଚଲେଇଛନ୍ତି ଦେଖିପାରୁଥିବେ ବ୍ୟକ୍ତି ଜଣଙ୍କୁ ଦେଖିପାରୁଥିବେ ଭାରି ଶାନ୍ତଶିଷ୍ଟ ସରଳ ଭଦ୍ର ବ୍ୟକ୍ତି ଟିକେ କହିଦେଲା ବେଳକୁ କଣ ଚିଡିମିଡି ହେଇଯାଉଛନ୍ତି ଆଗରୁ ଭାରି ଶାନ୍ତ ଥିଲେ ଟିକେ ଚେଞ୍ଜ ହେଇଗଲେଣି ଚାଲ ଖାଇବା ଆସ ଚାଲୁନ ଚାଲ ଆରେ ଚାଲୁନ ମୋ ରାଜା ତ ତାର ମୋ ରାଜା ତ ML କାଲି ବାହା ହେବି ହେଲା ମାନେ ବାହା ହେବେନି ନେଇକି ଯିବି କଣ କହିବି ଆଉ ଛାଡ ବାହା ହେଇକି ଛୁଆ ପିଲା ଜନ୍ମ କରିଦଉଛ ନାମ ନେବେ ଆଉ ନା କରେ ଚାଲ ଭାତଟା ନେଇକି ଚାଲ ଆଉ ଗୋଟେ ପିଲା ଆମର ଶୋଇଛୁ ତାକୁ ଗୋଟେ ଡାକିଦେ ରାଧିକା ଲୋ ଏ ରାଧିକା ଏତେ ନିଦ କାଲି ଗୋଟେ ପିଲା ମୋର ଚିକେନ କରିଥିଲା ମୁଁ ଦେଖେଇଥାନ୍ତି ମୋ ଭିଡିଓରେ ମୁଁ ଦେଖେଇ ପାରିନି ଦେଖିଥାନ୍ତି ଚିକେନ ମାନେ ଅଲଗା ପ୍ରକାର କରିଥିଲା କୋବି ଭଜା କରିଦେଇଥିଲା ଚିକେନକୁ ତା ହସ କି ହସ ଦେଖୁଛ ତାର ମାଲୋ 10ଟା ଟୋକି ତ ପଟିଯିବ ହସରୁ ହସ ଦେଖିବ 10ଟା ଟୋକି ପଟିଯିବ ଦେଖୁଛ କି ଲାଜ ଦେଖୁଛ ମାନେ ମତେ ଭିଡିଓ କଲାବେଳେ ତ ଲାଜ ଲାଗୁଛି ଟିକେ କାଟିଦେଲୁ ଭାଇ ତମର ଯଦି ଯନ୍ତ୍ରଟା ପ୍ରୋବ୍ଲେମ ହେଲାଣି ତମେ ଯାଇ ଦେଖଉନ ମୁଁ କାହିଁ ଅଭଦ୍ର ଭଳିଆ
ଏଇ ଭଦ୍ର ବ୍ୟକ୍ତି ଜଣେ ଦେଖ ଆମ ରୁମରେ ତ 3 ଭଦ୍ର ଲୋକ ଅଛନ୍ତି ଆଉ ଜଣେ ଆଉ ସେପଟେ ମୁହଁ ଦଉଛି ତାକୁ ଦେଖି ଅଭଦ୍ରଟା ଇଏ ଏତେ ଶାନ୍ତ ଶିଷ୍ଟ କୁଞ୍ଜବନ ସୁନ୍ଦରୀ ଇଏ ତ ଜାଣିଥିବ।